ମୁହଁରୁ ବାହାରୁଛି ମୃଦଙ୍ଗର ସ୍ୱର, ପାଟିରେ ବାଜୁଛି ବାଜା। ବିନା ମୃଦଙ୍ଗ କି ତାବ୍ଲାରେ ପାଟିରେ ସୁନ୍ଦର ତାଳ ଦେଇ ବାଜାର ସ୍ୱର ବାହାର କରୁଛି ଏହି ପିଲାଟି। ପାଟି ଆଉ ଛାତିରେ ହାତ ବାଡ଼େଇ ବାଡ଼େଇ ସୁନ୍ଦର ବାଦ୍ୟର ଶବ୍ଦ ବାହାର କରୁଛି ଏହି କୁନି ବାଳକଟି। ଏହି ବାଜା ବଜାଇବାର ଶୈଳୀ ଦେଖିଲେ ଆପଣ ବି ଘଡ଼ିଏ ଅଟକି ଯାଇ ଶୁଣିବେ ନିଶ୍ଚୟ। ତେବେ ଏମିତି ଏକ ନିଆରା ପ୍ରତିଭାଧାରୀ ଏହି ବାଳକ ଜଣଙ୍କର ନାଁ ହେଉଛି ଜଗନ୍ନାଥ ନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଟଘଟିଆ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଜଗନ୍ନାଥ। ପିଲାବେଳୁ ସେ ଏମିତି ପାଟି ଆଉ ଛାତିରେ ହାତ ପିଟି ବାଜା ବଜାଇଥିବା ଅଭ୍ୟାସ କରିଥିବା କହିଛନ୍ତି ବିଟ୍ ବକ୍ସର ଜଗା। ତାଙ୍କ ବାପା ମୃଦଙ୍ଗ ବଜାନ୍ତି ଆଉ ତାଙ୍କଠାରୁ ଦେଖି ସେ ଛୋଟବେଳୁ ଏହି ଅଭ୍ୟାସଟି କରିଛନ୍ତି। ଆଉ ଜଗାଙ୍କର ଏପରି ପ୍ରତିଭା ଦେଖି ସ୍କୁଲର ଶିକ୍ଷକମାନେ ବି ତାଙ୍କୁ ଆହୁରି ପ୍ରେରଣା ଯୋଗାଇଥିଲେ। ସ୍କୁଲରେ ଏକ ପ୍ରତିଯୋଗିତାରେ ଭାଗ ନେବାବେଳେ ଜଗନ୍ନାଥଙ୍କ ପାଖରେ ଏହି ପ୍ରତିଭା ଥିବା ଶିକ୍ଷକମାନେ ଆବିଷ୍କାର କରିଥିଲେ ଆଉ ସେବେଠାରୁ ଏହା ଜାରି ରଖିବାକୁ ଶିକ୍ଷକମାନେ ତାକୁ ଉତ୍ସାହିତ କରିଆସିଛନ୍ତି। ଜଗନ୍ନାଥଙ୍କର ଏହି ନିଆରା ପ୍ରତିଭା ଯୋଗୁଁ ତାଙ୍କୁ ବହୁ ଅଞ୍ଚଳରେ ପ୍ରଶଂସା ମିଳୁଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।